ଫଟୋଟି କିଭଳି ସୁନ୍ଦର ଭାବରେ ଆମର ପ୍ରିଣ୍ଟ ହେଇଯାଇଛି। ତ ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କିଭଳି ଲାଗୁଛି କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ତ ଚାଲନ୍ତୁ ଦେଖିବା ଏଇ ଫଟୋଟି ମୁଁ କିଭଳି ଭାବରେ ପ୍ରିଣ୍ଟ କଲି। ତ ଦେଖନ୍ତୁ ପ୍ରଥମେ ମୁଁ ହ୍ୱାଟ୍ସଆପ୍ ଓପେନ୍ କରିଦେଉଛି। ଦେଖନ୍ତୁ ଏଠି ସେ ଭାଇ ଜଣକ ଫଟୋ ସେଣ୍ଡ କରିଥିଲା ମୋତେ। ତ ଏ ଫଟୋକୁ ମୁଁ କପି କରିନେଉଛି। ତ କପି କରିନେଲି, ତାପରେ ଦେଖନ୍ତୁ ମିନିମାଇଜ୍ କରିଦେଲି। ଦେଖନ୍ତୁ ଏଠି ମୁଁ MS ୱାର୍ଡ଼ ଓପେନ୍ କରିଦେଉଛି। ଦେଖନ୍ତୁ MS ୱାର୍ଡ଼ ମୋର ଓପେନ୍ ହେଇଯାଇଛି। ତାପରେ ଦେଖନ୍ତୁ ଏଠି ମୁଁ ପେଷ୍ଟ କରିଦେଉଛି କିଛି ସିମ୍ପଲି ଭାବରେ। ଏଠି ମୁଁ ପେଷ୍ଟ କରିଦେଲି। ତାକୁ ପେଷ୍ଟ କରିସାରିଲା ପରେ ଦେଖନ୍ତୁ ଫଟୋଟି କୁଆଡ଼େ ବି ମାନେ ଘୁଞ୍ଚିବନି। ତ ସେଥିପାଇଁ ଏଠି ପୋଜିସନ୍ ମୁଁ ଚେଞ୍ଜ କରିଦେଲି ଫର୍ମାଟ୍ ଅପସନ୍କୁ ଯାଇକି। ଦେଖନ୍ତୁ ପୋଜିସନ୍କୁ ମୁଁ ଚେଞ୍ଜ କରିନେଉଛି। ତାପରେ ସାଇଜ୍କୁ ଟିକେ ବଡ଼ କରିଦେଉଛି। ଦେଖନ୍ତୁ ବଡ଼ କରି ମାନେ ଆପଣଙ୍କୁ ଯେଉଁଭଳି ଭାବରେ ଭଲ ଲାଗେ ସେଇଭଳି ଆପଣ କରିନେବେ। ତ ଦେଖନ୍ତୁ ମୋତେ ଏଇ ସାଇଜ୍ରେ କାଢ଼ିବାର ଅଛି, ତ ମୁଁ ଏଇ ସାଇଜ୍ରେ ଫିଟ୍ କରିଦେଲି। ତ ପ୍ରିଣ୍ଟ କରିବାକୁ ହେଲେ ତ ଡନ୍ ହେଇଗଲା। ପ୍ରିଣ୍ଟ କରିଲେ ଉପରେ ଦେଖନ୍ତୁ ମେନୁ ବଟନ୍ ଅଛି, ମେନୁରୁ କ୍ଲିକ୍ କରିଦେଲି। ଦେଖନ୍ତୁ ତାପରେ ଏଠି ପ୍ରିଣ୍ଟ ଅପସନ୍ ଅଛି, ତ ପ୍ରିଣ୍ଟ ଅପସନ୍ରେ କ୍ଲିକ୍ କରିଦେଲି। ତାପରେ ସେଠି ପ୍ରପର୍ଟିଜ୍ ଉପରେ କ୍ଲିକ୍ କରିଦେଲି। ଦେଖନ୍ତୁ ପେପର୍ କ୍ୱାଲିଟି ଏଠି A4 ଚୁଜ୍ କରିନେଉଛି। ସରି ଏଠି A4 ଚୁଜ୍ କରିନେଉଛି। ତାପରେ ଦେଖନ୍ତୁ ଏଠି ଆମର HP ପେପର୍, ତ ଏଇଟା ଫଟୋ ପେପର୍ ଅଛି, ତ ଫଟୋ ପେପର୍ ଚୁଜ୍ କରିନେଉଛି। ତାପରେ ଦେଖନ୍ତୁ ତାପରେ ଓକେ କରିନେଉଛି। ଏଠି ଓକେ ତ ନେକ୍ସଟ ତାପରେ ଭିଡ଼ିଓଟି ଦେଖନ୍ତୁ କୋଉ ପ୍ରିଣ୍ଟ ଟପିକ୍ ଉପରେ ବାହାରିଗଲା। ଆଣିବା କମେଣ୍ଟରୁ କୁହନ୍ତୁ।